कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। प्रथम स्कंद पंचम अध्याय। सुत उवाच सुत कहन्ति अनुरागे हरसे मुनिंकर आगे शुण सकल मुनिजने हरिचरित सावधाने व्यास समीपे देवऋषि सुख आसने दृढ़े बसी व्यास पूछिले मन तो से जे जात गोविंदर अंशे हरसे वीणा हस्तु थई कहन्ति व्यास मुख चाहि। नारद उवाच हे पराशर ऋषि सुत तुम्भे स्वभावे भागवत चलदी सुछि बदन देखि जानिली तुम्भ मन सकल वेद शिष्य देई पुराण भारत भियाई वेद विचारी ब्रह्मचिंती चिंतन हिला तुम्भ शांति भले जानिली मुहिएहा तुम्भे स्वभावे पुण्य देहा। नारद वाक्य शुणी कर्णे व्यास कहन्ति सावधाने। व्यास उवाच तुम्भे कहिल मुनि जेते मोर अभ्यास बहुमते वेद पुराण अर्थ जेते मु सर्व संपादिली चिते तथापि आत्मा तोष नहे स्थिर न रहे मन देहे तुम्भे जे ब्रह्मांक नंदन भले जानिल मोर मन ए मन स्थिर करिबारे गोविंद बिना के बापारे सकल शास्त्र तहु सार तार महिमा अगोचर तार भकति जेणु नाही एणु मो चित्त स्थिर नोहि तुम्भे सकल तत्व जान जे कृष्ण महिमा प्रमाण से सर्व जीवंक ईश्वर जार मायारे संसार सृजई पालई संहारे त्रिगुण व्यजे से बिहरे से माया ताकु न लागई नित्य से निज सुखे थाई एतिनी लोक तुम्भ देहे निरते भ्रमे रविप्राय प्राणीक बाह्य अभ्यंतरे जेसने समीर संचरे आत्मा जेसने साक्षी रूपे नित्य विहरे निज सुखे से विष्णु पाद पद्म जले तुम्भर स्नान सुनिश्चले से जल शीत उष्म भाव नित्य तुम्भर अनुभव ताଙ୍କ महिमा परिमाणी
ତୁମ୍ଭହୁଁ ଅନ୍ୟ କେବା ଜାଣି। କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହୋଏ ସ୍ଥିର। ହେମନ୍ତ ବ୍ୟାସ ମୁଖୁ ଶୁଣି, ଭାବେ କହନ୍ତି ଦେବମୁନି। ନାରଦ ବାଜ ଭୋମୁନି ସତ୍ୟ ଏ ବଚନ, ଯେଣୁ ସନ୍ତୋଷ ନୁହେଁ ମନ। କୃଷ୍ଣ ନିର୍ମଳ ଯଶ ଗୁଣ, ଯେଣୁ ନ କଲ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନହି, ସେ ଧର୍ମ ନିଷ୍ଫଳ ଅଟଇ। ଧର୍ମ ସମ୍ପଦ କାମ ଅର୍ଥେ, ଯେତେ କହିଲ ବେଦ ପଥେ। ଯେବେ ଗୋବିନ୍ଦ ଗୁଣଗ୍ରାମ, ଅଭ୍ୟାସେ ଥାନ୍ତା କିଛି ଶ୍ରମ। ତେବେ କି ମନ ଅସନ୍ତୋଷ, କହିବି ଶୁଣ ଉପଦେଶ। ଯେବେ ଜିହ୍ୱା ବାକ୍ୟ ଶ୍ରମେ, ନକରେ କୃଷ୍ଣ ଗୁଣଗ୍ରାମେ। ଯେ ବାଣୀ ଅଖିଳ ତାରିଣୀ, ତା ଛାଡ଼ି ଅନ୍ୟ ଯେତେ ଭଣି। ତାହାକୁ ବୋଲି କାକବାଣୀ, ଯହିଁ ଗୋବିନ୍ଦଙ୍କୁ ନ ଶୁଣି। ନିଶ୍ଚୟ କାଳ ତୀର୍ଥ ସେହି, ସେ ଜଳେ କେବା ଅବଗାହି। ପରମହଂସ ମୁନି ମେଳେ, ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେହି। ସେ ବାକ୍ୟ ଜନ ତାପ ନାଶେ, ତୀର୍ଥ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ, ପ୍ରବନ୍ଧେ ଉଚ୍ଚାରଇ ଭାବେ। ପଦ ଦୂଷିତ ଯେବେ ହୋଏ, ସେ ପ୍ରାଣୀ ସର୍ବ ପାପ ବହେ। ଅନନ୍ତ ନାମ ଯଶ ଗୁଣେ, ସାଧୁଙ୍କ ବାକ୍ୟ ନିତ୍ୟ ଭଣେ। ସେ ହରି ଭାବ ଯେବେ ଛାଡ଼ି, ଯେ ଯାନ୍ତି କର୍ମ ପଥ ମାଡ଼ି। ଯେ ପୁଣ୍ୟ ବେଦ ମାର୍ଗେ କରେ, ସକାମ ଚିତ୍ତେ ଫଳେ ଧରେ। ହରିଙ୍କି ନ କରେ ଅର୍ପଣ, ସେ ସର୍ବ ଫଳ ଅକାରଣ। ନିଷ୍କାମ ମତେ ସର୍ବନ୍ୟାସୀ, ତପସା ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ, ଅତି ନିର୍ମଳ ଜ୍ଞାନ ଭାବେ। ସେ କାହିଁ ଅଶୁଭ ନାଶିବ, ତପସା ଧିଲା ଫଳ ଦେବ। ତୁମ୍ଭେ ସ୍ୱଭାବେ ଭାଗବତ, ମହାନୁଭାବ ଶୁଚିମନ୍ତ। ସତ୍ୟବଚନ ଧୃତିମନ୍ତ, ଏଣୁ ଅମୋଘ ତୁମ୍ଭ ଚିତ। ସମାଧି କରି କୃଷ୍ଣ ପାଦେ, ତାର ଚରିତ ଅନୁବାଦେ। ପ୍ରବନ୍ଧ ଭାଗବତ କର, ଅଖିଳ ଜନଙ୍କୁ ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ, ହରି ଭକତି ଦୂରେ ତେଜେ। କୃଷ୍ଣ ଭକତି ଲାଭ ଛାଡ଼ି, ତୃତୀୟ ବର୍ଗେ ଚିତ୍ତ ବଢ଼ି।
ତାହାର ସୁଖ ଲେଶ କାହିଁ, ସମୁଦ୍ରେ ଯେହ୍ନେ ନାବ ଥାଇ। ଜଳ ପବନ ମେଘ ତେଜେ, କୂଳେ ନ ଲାଗି ଯେହ୍ନେ ଭାଜେ। ତାହାଙ୍କ ଗତି ସେହି ମତ, ଶୁଣ ହେ ପରାଶର ସୁତ। ନିନ୍ଦିତ କର୍ମ ଚିତ୍ତେ ଚିନ୍ତି, ଯେ ଅନ୍ୟ ଜନେ ଶିକ୍ଷା ଦିଅନ୍ତି। ସ୍ୱଭାବେ ମୂଢ଼ ସେହୁ ଜନ, ବିଅର୍ଥ ତାହାର ଜୀବନ। ତାର ବଚନେ ସେହୁ ଭ୍ରମେ, ଯେ ପ୍ରାଣୀ ଆଚରେ ଅଧର୍ମେ। ସାଧୁ ନିନ୍ଦନ ଯେ କରନ୍ତି, ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚାରି ନରଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଭାବ ଭଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା, ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବେ, ଯେମନ୍ତେ ପ୍ରାଣୀ ନିସ୍ତାରିବେ। ହରିଚରିତ ଦୀପକର, ଜନଙ୍କୁ ଅନ୍ଧାରୁ ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି, ହରିଚରଣ ଦୃଢ଼େ ଭଜି। ଭବୁ ମରଇ ଯେବେ ଦୁଃଖେ, କେବେହେଁ ନ ପଡ଼େ ନରକେ। ସ୍ୱଧର୍ମେ ଭଜନ୍ତି ଯେ ପ୍ରାଣୀ, ହରି ଭକତି ନ ପ୍ରମାଣୀ। ଅନ୍ତେ ତାହାଙ୍କ ଗତି ଯେତେ, କେ ଅନୁମାନି ପାରେ ଚିତ୍ତେ। ଏବେ ହୋ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବେଭାର। ଯେ ଲାଭ କେହି ନ ଲଭନ୍ତି, ସେ ଲାଭେ ଯାର ଚିତ୍ତ ଚିନ୍ତି। ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲାନ୍ତି। କାଳର ବଳେ ପୁଣ ପୁଣ, ଏ ଭବ ମଧ୍ୟେ ତା ଭ୍ରମଣ। ପୂର୍ବର୍ଜିତ କର୍ମ ବଶେ, ଦୁଃଖ ସଦୃଶ ସୁଖ ଆସେ। ଏ ଅଧ ଊର୍ଦ୍ଧ୍ୱ ବେନି ପଥେ, ପ୍ରାଣିଏ ଭ୍ରମନ୍ତି ନିରତେ। ତାହାଙ୍କ ମଧ୍ୟେ ଜଣେ ଜଣେ, ଲୋଭିଲେ ସେ ଫଳ ଧାରଣେ। ସେ ଫଳ ପାଇ ସୁଖେ ଖାଇ, ଭ୍ରମଣେ ଶ୍ରମ ନ ଲାଗଇ। ଭ୍ରମିଣ ପ୍ରାଣୀ ଯେବେ ପାଇ, ପୁଣି ଭ୍ରମନ୍ତି ତାହା ଖାଇ। ଏଣୁ ମୁକୁନ୍ଦ ପାଦ ଗତେ, ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପାଦ ତାର ଗତି, ଅନ୍ୟର ପ୍ରାୟ ନ ଭ୍ରମନ୍ତି। କୃଷ୍ଣର ପାଦ ପଦ୍ମ ରସ, ନିରତେ କରନ୍ତି ଯେ ଗ୍ରାସ। ସେ ରସ ଛାଡ଼ିବ ସେ କେହ୍ନେ, ରସେ ରସିକ ଜନ ଯେହ୍ନେ। ଈଶ୍ୱର ହେତୁ ଏ ସଂସାର, ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ, ବିଶ୍ୱର ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛି, ପ୍ରାଣୀଙ୍କି ନୋହିବ ପ୍ରତ୍ୟକ୍ଷୀ। ଈଶ୍ୱର ଜୀବ ଏ ସଂସାର, ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି, ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର, କହ କୃଷ୍ଣର ଅବତାର। ତୁମ୍ଭେ ଯେ ଆତ୍ମାରାମେ ରମି, ଅନ୍ତର ଦୃଷ୍ଟି ଅନ୍ତର୍ଯ୍ୟାମୀ। ପରମ ପୁରୁଷଙ୍କ କଳା, ପୁଚ୍ଛାରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ, ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ, ମାୟା ସୟଳେ ରୂପ ବହି। ତାର ଚରିତରୁ କିଞ୍ଚିତେ, ପ୍ରକାଶ କର ଜନହିତେ।
ଏହୁ ସେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦ ସାର। ଇଷ୍ଟ ପୂଜନ ଯଜ୍ଞ ଦାନ ଯେବେ ଭାବଇ କୃଷ୍ଣ ନାମ। ତାହାଙ୍କ ଫଳ ଏ ଅଟଇ ତା ବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏଭାବେ ପାଇଲି ଯେ ମନ୍ତେ କହିବି ତୁମ୍ଭର ଗ୍ରତେ। ପୂର୍ବେ ମୁଁ ଦକ୍ଷ ସାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାଏକି ମୋହର ଜନନୀ ସେବକୀ। ବ୍ୟାପାର କରେ ରାତ୍ର ଦିନେ ମନ୍ତ ବିଧିର ବିଧାନେ। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି। ହେ ବିପ୍ରେ ଶୁଣ ମୋ ବଚନ ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମୋତେ ମୋ ଘରେ ରୁହ ଦିନା କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି। ହେଉ ବୋଇଲେ ବିପ୍ରଜନେ ବ୍ରାହ୍ମଣ ଗୃହେ ଶୁଦ୍ଧ ରହିଲେ ମନର ସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ। ବାଳୁତ ଚପଳ ମୋ ଚିତ ସେବା କରଇ ଅବିରତ। ସେ ବିପ୍ରଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ଥାଇ ଯେତେ। ତାହା ଭୁଞ୍ଜଇ ନିତ୍ୟେ ମୋହି ଅନ୍ୟ ଭୋଜନ ନ ଜାଣଇ। ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତୁ ଅପ୍ରମାଦେ। ସର୍ବକିଳ ବିଷ କେଣେ ଗଲା ତାହାଙ୍କ ଧର୍ମ ଉଦେ ହେଲା। ବିପ୍ରଙ୍କ ମୁଖୁ ହରି ବାଣୀ ଦିନ ବଞ୍ଚଇ ନିତ୍ୟେ ଶୁଣି। ପଦକୁ ପଦ ଗୀତ ସ୍ମରେ ସେ ବାଣୀ ମୋର ମନହରେ। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ଆନ ନ ଜାଣଇ ବିଷୟ ରସ ଆର କାହିଁ। ଯେଣୁ ଏ ସଦ ସତ ରୂପ ପ୍ରାଣୀ ଦେଖନ୍ତି ମୋହ କଳ୍ପ। ଆପଣା ଅଜ୍ଞାନ ସେ ଅଟେ କେବେହେଁ ସତ୍ୟ ସେ ନ ଘଟେ। ମୋହି ଦେଖଇ ବହୁ ମତେ ହରିହୁ ଆନ କେ ଜଗତେ। ହେମନ୍ତେ ବରଷା ସରିଲା ଶରଦ ଋତୁ ପ୍ରସରିଲା। ନିରତେ ଶବ୍ଦେ ହରି ବାଣୀ ବିପ୍ରଜନଙ୍କ ମୁଖୁ ଶୁଣି। ସାତ୍ତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ। ଜାଣିଲେ ଶୁଦ୍ଧ ସତ୍ତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ। ଯେ ଗୃହ୍ୟ ଗୃହ୍ୟତମ ଜ୍ଞାନ ଯେଣେ ଉଦିତ ଭଗବାନ। ସର୍ବ କହିଲେ ମୋର କର୍ଣ୍ଣେ ଦୀନବତ୍ସଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁହିଁ ସର୍ବ। ଯେ ଭାବେ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। ଏଣୁ ଏ କୃଷ୍ଣାର୍ପିତ କର୍ମ କଲେ ତୁଟଇ ଭବ ଭ୍ରମ। ଆତ୍ମାରେ ଜ୍ଞାନ ପ୍ରକାଶଇ ତ୍ରିତାପ ମାନ କ୍ଷୟ ଯାଇ। ବ୍ୟାଧି ଉପୁଜେ ଯାର ଭୋଗେ ସେ ଦ୍ରବ୍ୟ ଚିକିତ୍ସା ନ ଲଭେ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି। ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତୋଷଣେ କର୍ମ କରି।
ଭକତି ଯୋଗ ଜାତ ହୋଇ ଜ୍ଞାନ ଅଧୀନ ଯାଅଟଇ। ଯେବେ ସକଳ କର୍ମ କରି କୃଷ୍ଣ ଅର୍ପଣ ମନେ ଧରି। ବିଷ୍ଣୁର ଯେତେ ଗୁଣ ଗ୍ରାମ